24 ପାଇଁ ଘନ ଘନ ଦିଲ୍ଲୀ ଧାଉଛନ୍ତି ରାଜ୍ୟର ଦୁଇ ବିରୋଧୀ ଦଳ। ମନରେ ଚିନ୍ତା କେମିତି ଜିତିବେ ଆସନ, କେମିତି କରିବେ ଓଡ଼ିଶାରେ ଶାସନ। ନବୀନ ସାଜିଛନ୍ତି ବିରୋଧୀଙ୍କ ପାଇଁ କାଳ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ରାଜ୍ୟ ରାଜନୀତିର କଥା। 2024 ସାଧାରଣ ନିର୍ବାଚନକୁ ଆଉ ଦିନ କେଇଟା ରହିଥିବା ବେଳେ ଏବେଠାରୁ ଧରିଲେଣି ବିରୋଧୀ ନେତା। କାହିଁକି ନା ବିଜେଡି କେଉଁ କାଳରୁ ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିବା ସହ ଏକ ପ୍ରକାର ପ୍ରଚାରକୁ ଓହ୍ଲାଇ ସାରିଲାଣି। ମାତ୍ର ବିରୋଧୀଙ୍କ ଅଡୁଆ ତୁଟୁନାହିଁ। ଗୋଷ୍ଠୀ ଓ ଅନ୍ତଃବିବାଦ ଦୁଇ ଦଳକୁ ଭିତରୁ ଖୋଳ କରିସାରିଲାଣି। ଯୋଉଥିପାଇଁ ନବୀନଙ୍କ ଦୋଷ ଦୁର୍ବଳତା ବିକାଶ ଉପରେ ପ୍ରଶ୍ନ ଉଠାଇବା ବଦଳରେ ଦଳ ଭିତରେ ରହୁନି ଏକତା। ନିଜ ଦଳ ଭିତରେ ବାହାରିଲାଣି ବିରୋଧୀ ନେତାଙ୍କ ଗୋଟାଏ ପରେ ଗୋଟାଏ ଗ୍ରୁପ। କିଏ କାହା ସହ ପରିଣତ ଆଉ କିଏ କାହାକୁ ଦେଖି ମୋହ ମୋଡ଼ି ଚାଲି ଯାଉଛି। ଏହାରି ଭିତରେ ଦଳୀୟ କନ୍ଦଳ କରିଦେଇଛି ଦୁଇ ବିରୋଧୀ ଦଳ ପାଇଁ ଅଡୁଆ। ଟିକେଟ ଲବି ବଦଳରେ ଚାଲିଛି ଦଳ ଭିତରେ ଗୋଡ଼ ଟଣାଟଣି। ଆଉ ଯାହାର ସମାଧାନ ସହ ଓଡ଼ିଶାରେ କିପରି ସରକାର ଗଢ଼ି ହେବ ସେ ନେଇ ଦିଲ୍ଲୀ ଯାଇଥିଲେ ଦୁଇ ବିରୋଧୀ ଦଳର ନେତାଗଣ। ଅନ୍ୟପଟେ ଆଗକୁ ଗ୍ରାଉଣ୍ଡରେ ସଂଗଠନ କେମିତି ଆହୁରି କ୍ଷିପ୍ର ହେବ ସେଥିପାଇଁ ଦଳ ଓଡ଼ିଶା ଫେରି କାମ କରିବା ସହ ନିର୍ବାଚନ ଉପରେ ରଣନୀତି ପ୍ରସ୍ତୁତ କରାଯିବ। ଆଉ ସେହି ହିସାବରେ ଗ୍ରାଉଣ୍ଡରେ କାମ ହେବ ବୋଲି ଶୁଣାଯାଉଛି। ଏହାରି ଭିତରେ ନବୀନ ସାଜିଛନ୍ତି ବିରୋଧୀଙ୍କ ପାଇଁ କାଳ। ନବୀନ ଯୋଉ ଯାଏଁ ଅଛନ୍ତି ସେ ଯାଏଁ ଓଡ଼ିଶାରେ ନୋ ପରିବର୍ତ୍ତନ ବୋଲି ସଭିଏ ଜାଣି ସାରିଲେଣି, ଯାହାକୁ ନେଇ ଭୟରେ ଥରହର ହେଲେଣି ବିରୋଧୀ। ତେବେ 24ରେ କାମ ଦେବ କି ଦିଲ୍ଲୀ ମନ୍ତ୍ର? ଓଡ଼ିଶାରେ ହେବ କି ଏଥର ସରକାରରେ ପରିବର୍ତ୍ତନ? ନା ପୁଣି ଚାଲିବ ନବୀନଙ୍କ ରାଜ? ତାହା ଦେଖିବାକୁ ବାକି ରହିଲା।